ସୁନା ଗୋସେଇଁ। ସେଦିନ ବଡ଼ ଦେଉଳରେ ପହଡ଼ ପଡ଼ିବା ସମୟ ହୋଇ ଆସୁଥାଏ। ଆଉ ଅଳ୍ପ ସମୟରେ ମନ୍ଦିର ମୁଦ ହେବ। ଗୋସେଇଁ ଶ୍ରୀପୟର ମାଳ ଖଣ୍ଡିଏ ଧରି ଦେଉଳ ଆଡ଼କୁ ଧପାଲିଥାନ୍ତି, ମାଳାଟିକୁ ପ୍ରଭୁଙ୍କ ବଡ଼ ସିଂହାରରେ ଲାଗି କରିବେ ବୋଲି। ସିଂହଦ୍ର ଡେଇଁ 22 ପାହାଚ ଓ 7 ପାହାଚ ଚଢ଼ି ଗୋସେଇଁ ପେଖରିଆ ଭିତରେ ପଶିବାକୁ ଯାଉଛନ୍ତି, ପହଡ଼ ପଡ଼ିଗଲା। ଦେଉଳ ମୁଦା ଦେଇ ଫେରୁଥିବା ଜଣେ ସେବକ ଗୋସେଇଁଙ୍କୁ ଦେଖି ପକାଇ କହିଲେ, ଗୋସେଇଁ, ବିଳମ୍ବ କରିଦେଲ କିଆଁ? ତୁମର ଏ ମାଳ ଖଣ୍ଡକ ଆଉ ଲାଗି ହୋଇପାରିବ ନାହିଁ। ସକାଳ ପହରୁ ଲାଗି ବଡ଼ ଶ୍ରଦ୍ଧାରେ ସେ ମାଳାଟି ପ୍ରସ୍ତୁତ କଲେ। ଅଥଚ ମାଳାଟି ମହାପ୍ରଭୁଙ୍କ ଶ୍ରୀପୟରରେ ଲାଗି ହୋଇପାରିଲା ନାହିଁ। ଗୋସେଇଁ ମନ ଦୁଃଖରେ ଫେରି ଆସିଲେ। ମନେ ମନେ ଭାବି ଚାଲିଥାନ୍ତି, ସାନ୍ତେ କଣ ରୁଷ୍ଟ ହେଲେ କି? ପ୍ରିୟ ଭକ୍ତ ତାଙ୍କର ଲେଉଟିଗଲା। ଏ କଥା ପ୍ରଭୁ ସହିପାରନ୍ତେ କିପରି? ମହାପ୍ରଭୁଙ୍କ ଆଖିରେ ଆଉ ପଲକ ପଡ଼ୁ ନଥାଏ। ଭକ୍ତ ବେଦନା ଭାବଗ୍ରାହୀଙ୍କ କାନରେ ବାଜିଲା। ସେ ରତ୍ନବେଦୀ ଛାଡ଼ି ବାହାରି ଆସିଲେ ଗୋସେଇଁଙ୍କୁ ଖୋଜି ଖୋଜି। ଗୋସେଇଁ କାନ୍ଦ କାନ୍ଦ ହୋଇ ଘରମୁହାଁ ହୋଇଥାନ୍ତି। ପଶ୍ଚିମଦ୍ର ଅରିନ୍ଦରୁ କାଳିଆ ବ୍ରାହ୍ମଣ ଜଣେ ଆସି ତାଙ୍କ ବାଟ ଓଗାଳି କହିଲା, କି ହୋ ଗୋସେଇଁ, କାନ୍ଦି କାନ୍ଦି ଯାଉଛ କିଆଁ? କାଳିଆ ଦୁଆରୁ କେହି କଣ କେବେ କାନ୍ଦି କାନ୍ଦି ଫେରନ୍ତି? ଗୋସେଇଁ କହିଲେ, ଆଉ କଣ କରିବି? କାଳିଆ ତ ମୋ ମନ ରଖିଲା ନାହିଁ। ଲାଗି କରିବାକୁ ମାଳ ଗୋଟିଏ କେତେ ଶ୍ରଦ୍ଧାରେ ଘେନି ଆସିଥିଲି, ତାକୁ ପିନ୍ଧାଇ ପାରିବା ନୋହିଲା। ଫେରେଇ ନେଉଛି। ହେଉ ତାହାରି ବଡ଼ପଣ ରହୁ। କ୍ଷୋଭରେ ଏପରି କହି ବ୍ରାହ୍ମଣ ଗୋସେଇଁ କଇଁ କଇଁ କାନ୍ଦି ଉଠିଲେ। କୃଷ୍ଣକାୟ ବ୍ରାହ୍ମଣ ଜଣକ ହସି ହସି କହିଲେ, ହୁଁ, ତାହେଲେ ଏମନ୍ତ କଥା। ହଉ ହେଲା, ମନ ଉଣା କଲେ ଚଳିବ। ଆସ ପଶା ପାଲି ବାଜିଏ ପକାଇ ଦେବା, ମନଟା ହାଲୁକା ହୋଇଯିବ। ବ୍ରାହ୍ମଣ ଗୋସେଇଁ ତାଙ୍କ ପଛେ ପଛେ ଟାଣି ହୋଇ ଯନ୍ତବତ୍ ଚାଲିବାରେ ଲାଗିଲେ। ଦୁହିଁଙ୍କ ଭିତରେ ପଶାଖେଳ ହେଲା। ହେଲେ ଖେଳରେ କୃଷ୍ଣକାୟ ବ୍ରାହ୍ମଣ ହାରିଗଲେ। ଖେଳର ବାଡ଼ିସ୍ୱରୂପ ବ୍ରାହ୍ମଣ ନିଜ ଝୁଲାରୁ ସୁନାର ଚକ୍ର ଗୋଟାଏ ବାହାର କରି ଗୋସାଇଁଙ୍କୁ ବଢ଼େଇ ଦେଇ କହିଲେ, ଖେଳରେ ତ ମୁଁ ହାରିଗଲି, ଏ ସୁବର୍ଣ୍ଣ ଚକ୍ର ଛଡ଼ା ମୋ ପାଖରେ ଆଉ କିଛି ନାହିଁ। ବାଜି ରୂପେ ତୁମେ ଏହାକୁ ଗ୍ରହଣ କର। ଗୋସେଇଁ ଥତମତ ହୋଇ ସୁନା ଚକ୍ରଟିକୁ ଗ୍ରହଣ କରି ଚାଲିଲେ। କିଛି ବାଟ ଯାଇ ସେ ମାଳ ଓ ଚକ୍ରକୁ ମୁଣ୍ଡ ତଳେ ରଖି ଶୋଇ ପଡ଼ିଲେ। ତହିଁ ପରଦିନ ପ୍ରଭାତରୁ ଦେଉଳମୁଦ ଖୋଲିଲା। ମଙ୍ଗଳ ଆଳତୀ ପାଇଁ ଭିତରଛୁ ମହାପାତ୍ର ମନ୍ଦିର ପ୍ରବେଶ କଲେ। କିନ୍ତୁ ଏ କଣ? ଗତ ରାତିରେ ଯେଉଁ ମାଳଟି ଧରି ଗୋସେଇଁ ଫେରି ଯାଇଥିଲେ, ଝାଉଁଳି ପଡ଼ିଥିବା ସେହି ମାଳାଟି ମହାପ୍ରଭୁଙ୍କ ଶ୍ରୀପୟର ପାଖରେ ପଡ଼ିଛି। ଭଣ୍ଡାର ଘରେ ଦେଖନ୍ତି ତ ସୁବର୍ଣ୍ଣ ଚକ୍ରଟି କୁଆଡ଼େ ଉଭାନ୍। କଥାଟା ଚାରିଆଡ଼େ ରାଷ୍ଟ୍ର ହୋଇଗଲା। ରାଜାଙ୍କ କାନରେ ଯାଇ ଖବର ପହଞ୍ଚିଲା। ଖୋଜାଖୋଜି କରି ଧରା ହେଲେ ସୁବର୍ଣ୍ଣଚକ୍ର ଚୋର ଗୋସେଇଁ। ଚୋରି ଅଭିଯୋଗରେ ତାଙ୍କୁ ବହେ ଛେଚି ମନ୍ଦିର ସେବକେ ତାଙ୍କୁ ଆଣି ରାଜାଙ୍କ ସମ୍ମୁଖରେ ହାଜର କଲେ। ରାଜଦଣ୍ଡ ଭୟରେ ଗୋସେଇଁ କାନ୍ଦି କାନ୍ଦି ମହାପ୍ରଭୁଙ୍କୁ ଆକୁଳ ନିବେଦନ କରୁଥାନ୍ତି, ହଉରେ କାଳିଆ, ଶ୍ରୀପୟର ମାଳ ତ ନେଲୁ ନାହିଁ, ଶେଷକୁ ଚୋର ବୋଲି ବନ୍ଧେଇ ଦେଲୁ। ଭକ୍ତର ଆର୍ତ୍ତ ଆରତ ନାଶନ ମହାପ୍ରଭୁ ଶୁଣିଲେ। ରାଜାଙ୍କୁ ସ୍ୱପ୍ନାଦେଶ ଦେଲେ, ହେ ରାଜା, ବିନା ଦୋଷରେ କିମ୍ପାଇଁ ମୋ ଭକ୍ତକୁ ତୁ ଦଣ୍ଡ ଦେଉଛୁ? ଗୋସେଇଁ ଚୋର ନୁହଁ, ସେ ମୋର ପରମ ଭକ୍ତ। ଅବିଳମ୍ବେ ତାଙ୍କୁ ମୁକ୍ତ କର। ଠାକୁର ରାଜା ଗୋସେଇଁ ମହାଶୟଙ୍କୁ ନିଉଛାଳି ହୋଇ କୋଳେଇ ନେଇ କହିଲେ, ମଣିମା ତୁମକୁ ସୁବର୍ଣ୍ଣ ଚକ୍ର ଦେଇଥିଲେ, ଏଣୁ ଆଜିଠୁଁ ତୁମ ନାଁ ହେଲା ସୁନା ଗୋସେଇଁ। ଖଞ୍ଜାଗଲା ମଠବାଡ଼ି, ଯୋଡ଼ାଗଲା ସ୍ତନ୍ତ୍ର ସୁନା ଗୋସେଇଁ ସେବା। ସେବେଠାରୁ ସୁନା ଗୋସେଇଁ ସମ୍ପ୍ରଦାୟର ବ୍ରାହ୍ମଣମାନେ ତତ୍ତ୍ୱାବଧାରକ ହୋଇ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ପାଇଁ ସ୍ନାନ ପୂର୍ଣ୍ଣମା ଦିନ ସୁନା କୂଅରୁ 108 ଘରା ଜଳ ଯୋଗାଇଥାନ୍ତି। ଏହି ସୁନା ଗୋସେଇଁ ସମ୍ପ୍ରଦାୟର ଯୋଡ଼ିଏ ମଠ ଅଛି, ସୁନା ଗୋସେଇଁ ମଠ, ଦର୍ପନାରାୟଣ ମଠ। ଏମାନେ ମହାପ୍ରଭୁଙ୍କ ସେବାରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସୁନା ଗୋସେଇଁ ସେବା ଭିତରେ କେଇଟି ପ୍ରମୁଖ ସେବା ହେଉଛି: କ. ବନକ ଲାଗି ବେଳେ ସିଂହାସନ ତଳ ମାର୍ଜନା। 2. ଚନ୍ଦନ ଲାଗି ବେଶ ପାଇଁ ଅଳକା ଯୋଗାଣ। 3. ଦିନ ଚନ୍ଦନ ଲାଗି ସମୟରେ ଶ୍ରୀଛାମୁରେ ଆଲଟ ବ୍ୟଜନ। 4. ବଡ଼ ସିଂହାର ବେଶ ନିମନ୍ତେ ଶ୍ରୀଜଗନ୍ନାଥଙ୍କୁ ଶ୍ରୀପୟର ମାଳ ଯୋଗାଣ। 5. ସ୍ନାନ ପୂର୍ଣ୍ଣିମାରେ ମା ଶୀତଳାଙ୍କ ସମ୍ମୁଖରେ ଥିବା ସୁନା କୂଅରୁ ଜଳ ଯୋଗାଣ। ଜୟ ଜଗନ୍ନାଥ।
अर्जुनी चरण बेहेरा चैनल को सब्सक्राइब कले कि जदि करना एबे सब्सक्राइब करनियंतु। एभली दिव्य सीरीज आध्यात्मिक पौराणिक साहित्य गल्प कविता तथा ओडिया भाषा और संस्कृतिर समृद्धि पाई एही यात्रा रे शामिल होई बहुल मात्रा रे लाइक कमेंट और शेयर करंतु। जय जगन्नाथ।